ଦ୍ରୌପଦୀଙ୍କ ରାସ୍ତାରେ କଣ୍ଟା ବିଛା ହୋଇଥିଲା, ହେଲେ କୃଷ୍ଣ ତାଙ୍କୁ ସଖୀ ବୋଲି ଡାକିଦେଲେ ସବୁ କଣ୍ଟା ଯେମିତି ପଦ୍ମରେ ପରିଣତ ହୋଇଯାଉଥିଲା। କର୍ଣ୍ଣ ମଧ୍ୟ ଥିଲେ ପ୍ରେମ ପାଇଁ କାଙ୍ଗାଳ, କିନ୍ତୁ କୌରବ ଭ୍ରାତାଙ୍କ କାନ୍ଧରେ ମୁଣ୍ଡ ଥାପି ବାଛି ନେଲେ ସେ ଅହଙ୍କାର ଭରା ମୃତ୍ୟୁର ଜାଲ। ଶାମୁକା ନିଜ ଛାତିରେ ମୁକ୍ତାକୁ କୋଳେଇ ନେଇ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଏ ମଣିଷ ପାପୁଲିରେ। ତା ଦେହକୁ ଆମ୍ପୁଡ଼ି ତା ଭିତରୁ ମୁକ୍ତା କାଢ଼ି ସାରି ଫିଙ୍ଗି ଦିଏ ମଣିଷ ତାକୁ ସମୁଦ୍ରର ବାଲି କୋଳରେ। ଶାମୁକାର ନିର୍ଜୀବ ଖୋଳପାକୁ ସାଉଁଟି ନେଇ ଛୋଟ ପିଲାଟି ତା ଉପରେ ସ୍ନେହ ଢାଳିଦିଏ। ନରମ ହାତରେ ଆଉଁସି ଆଉଁସି ମଲା ଶାମୁକାର ନିଶ୍ୱାସ ଖୋଜୁଥାଏ। ଗଛଟି କେଡ଼େ ଆନନ୍ଦରେ ପଥିକକୁ ଡାକେ ନିଜ ଘର ଆଡ଼େ। ସେ ଗଛକୁ ହାଣି କର୍ତ୍ତବ୍ୟକୁ ଦାୟୀ କରି ପରିବାର ନାଁରେ ପଥିକଟି ନିଜ କୁଡ଼ିଆ ଗଢ଼େ। କିଏ ବିନା ସ୍ୱାର୍ଥରେ ବିନା ସର୍ତ୍ତରେ କଥାର ଅଭାବ ପରେ ବି ସବୁ ବୁଝିଯାଏ, ଆଉ କିଏ ସବୁ କଥା ଶୁଣି ସର୍ତ୍ତ ମେଞ୍ଚେ ରଖି କେବଳ ବୁଝାଇବାରେ ଲାଗିଯାଏ। କିଏ ବ୍ୟସ୍ତ ଜୀବନରୁ ସମୟକୁ ଛାଣି ରଖେ ଆମ ଥାଳିରେ, କିଏ ସମୟ ଗଦିରେ ଶୋଇବି ବ୍ୟସ୍ତ ବ୍ୟସ୍ତ ବୋଲି ଅଭିଯୋଗ କରେ। ଜଣକୁ ଆମ ଖୁସି ଈର୍ଷା ଦିଏ, ଆଉ ଜଣଙ୍କୁ ଆମ ଈର୍ଷା ଭିତରେ ବି କେଜାଣି କେମିତି ଖୁସି ଦେଖାଯାଏ। ଆଜ୍ଞା ହଁ, ସାଙ୍ଗ ହିଁ ଆମ ଜୀବନର ରଙ୍ଗ ବଦଳାଇ ଦିଏ।